ଶିକ୍ଷା ମାନେ ଆମର ସ୍ଲୋଗାନ ହେଲା ପିଲା ଘରେ ଥାଉ କି ବାହାରେ ଥାଉ ଶିକ୍ଷାର ଶିଶୁ ବଞ୍ଚିତ ନ ହୁଏ ତେଣୁ ବଲାଙ୍ଗୀରରେ ଯେତେବେଳେ ଆମେ କାମ କରିଥିଲୁ ତାପରେ ଟିକେ ବ୍ୟାକଗ୍ରାଉଣ୍ଡ ଦେଇଦିଏ କ'ଣ ସେ ଦାଦନ ମାଇଗ୍ରେସନଟା ହେଉଛି ପଳାୟନ ହେଇପାରେ ଦେଶାନ୍ତର ହେଇପାରେ ଦାଦନ ହେଇପାରେ ଆଉ ବାସଚ୍ୟୁତ ବି ହେଇପାରେ ମାନେ ଆମେ ଯୋଉ ଅର୍ଥ ଯଦି ଦେଖିବା ମାଇଗ୍ରେସନ କିନ୍ତୁ ଓଡ଼ିଶାର ମାଇଗ୍ରେସନ ଯେହେତୁ ଗୋଟେ ଡିଷ୍ଟ୍ରେସ ଏଇଟା ଦାଦନ ଆଉ ପଳାୟନ ଭିତରେ ରହିବ ପଳାୟନ ଆଉ ଦାଦନର ଯୋଉ ପ୍ରସେସଟାକୁ ଆମେ ଆକ୍ଚୁଆଲି ଓଡ଼ିଶାରେ ମାଇଗ୍ରେସନ ଦେଖୁଛୁ ଡିଷ୍ଟ୍ରେସ ମାଇଗ୍ରେସନ ଏକ୍ସେପ୍ଟ ଆମେ ଯେତେବେଳେ ଦେଖୁଛୁ ସୁରାଟ ଅଞ୍ଚଳରେ ଗଞ୍ଜାମ ନୟାଗଡ଼ ଏ ଅଞ୍ଚଳରେ ଯୋଉ ଲୋକ ଯାଉଛନ୍ତି ପ୍ରାୟ 500,000 ଲୋକ ଟେକ୍ସଟାଇଲ ଇଣ୍ଡଷ୍ଟ୍ରିଜରେ କାମ କରୁଛନ୍ତି ସୁରାଟରେ ସେଇଟା ମୁଁ ଦେଖୁଛି କିଛି ଅପରଚୁନିଟି ମାଇଗ୍ରେସନ କାହିଁକିନା ସୁରାଟରୁ ପ୍ରତ୍ୟେକ ବର୍ଷ 1,000 crore ରେମିଟେନ୍ସ ଆସେ ଓଡ଼ିଶାକୁ ଓଡ଼ିଶାକୁ ମାନେ 1,000 crore ହେଲା ଓଡ଼ିଶାର ଟୋଟାଲ ବଜେଟ୍ ହେବ 30,000 crore ଯଦି ଆମେ ବଜେଟ୍ଟା ଦେଖିବା ସେଥିରେ ଗରିବ ଲୋକ କାମ କରିକିରି ଓଡ଼ିଶାକୁ ପଠାଉଛନ୍ତି ପ୍ରାୟ 1,000 crore ସେଇଟା ହେଉଛି ଆସୁଛି ସୁରାଟରୁ ଆଉ 500,000 ଲୋକ ମାନେ ଆମର ଭୁବନେଶ୍ୱର ଜନସଂଖ୍ୟା ପ୍ରାୟ 10-12 lakh ପାଖାପାଖି ଅଛି ସୁରାଟରେ ଓଡ଼ିଶାରୁ ଅଛନ୍ତି 10 lakh ପ୍ରାୟ 7 lakh ଲୋକ ଓଡ଼ିଶାରୁ ଅଛନ୍ତି ଆନ୍ଧ୍ରରୁ ଅଛନ୍ତି 3 lakh ଲୋକ ୟୁପିରୁ ଅଛନ୍ତି ତେଣୁ ପୁରା ଯେତେ ମାଇଗ୍ରେସନ ପଳାୟନ କରିକି ବିଭିନ୍ନ ଗରିବ ଅଞ୍ଚଳରୁ ଯିବା ଲୋକମାନଙ୍କର ସଂଖ୍ୟା ପ୍ରାୟ 10 lakh ଉପରେ ହେବ ତାର ଅର୍ଥ ଭୁବନେଶ୍ୱର ଜନସଂଖ୍ୟା ଯେତିକି ସେତିକି ଲୋକ ବାହାରୁ ଆସିକି ସୁରାଟରେ କାମ କରୁଛନ୍ତି ଏଇଟା ହେଉଛି ନମ୍ବର ୱାନ୍ ଓଡ଼ିଶାର ଟୋଟାଲ ଆମେ ଯେତେବେଳେ ଦେଖୁଛୁ ମାଇଗ୍ରେସନ ମୋର ଗୋଟେ ବ୍ଲଗ ଅଛି ଆକ୍ଚୁଆଲି ଓଡ଼ିଶା ମାଇଗ୍ରେସନ ବ୍ଲଗ .blogspot.com ଏଥିରେ ମୁଁ ଓଡ଼ିଶାର ମାଇଗ୍ରେସନ ବିଷୟରେ ଗୁଡ଼ାଏ ଲେଖାଲେଖି କରିଛି ଆପଣ ଯଦି ଅଧିକା ଜାଣିବା ପାଇଁ ଚାହିଁବେ ତାହେଲେ ସେଥିରେ ଗୁଡ଼ାଏ ଲେଖା ଅଛି ଫ୍ୟାକ୍ଟ ଫିଗର୍ସ ଅଛି ଓଡ଼ିଶାର ଟୋଟାଲ ମାଇଗ୍ରେସନ କଥା ଆମେ ଯେତେବେଳେ ଦେଖୁଛୁ ପ୍ରାୟ 25-30 lakh ଲୋକ ବାହାରକୁ ଯାଉଛନ୍ତି 25-30 lakh ଲୋକ ତେଣୁ ମୁଁ ଯେଉଁ କାମ କରିବା ଇଏ ଥିଲା ସେଇଟା ୱେଷ୍ଟର୍ନ ଓଡ଼ିଶାରୁ ଆନ୍ଧ୍ରକୁ କେତେ ଲୋକ ଯାଉଛନ୍ତି ପ୍ରାୟ ୱେଷ୍ଟର୍ନ ଓଡ଼ିଶା ହେଉଛି ପ୍ରାୟ 2.5 lakh ଏଠି 7% ପିଲା ଯାଉଛନ୍ତି କିନ୍ତୁ ସେଠି 20% ପିଲା ଯାଉଛନ୍ତି କାହିଁକି ନା ଇଟାଭାଟି ଡିଜାଇନ ଏମିତି ହେଇଛି 3 ଲୋକ ଗୋଟେ ୟୁନିଟ ବୋଲିକି ଧରାଯିବ ଇଟାଭାଟିରେ କାମ କରିବା ପାଇଁ ଆଉ ପ୍ରତ୍ୟେକ ୟୁନିଟରେ ଗୋଟେ ଛୁଆ ନିଶ୍ଚୟ ଯିବା ଦରକାର ନହେଲେ ଇଟାଭାଟି କାମ ହବନି ପ୍ରତ୍ୟେକ ୟୁନିଟରେ ଗୋଟେ ଛୁଆଟା ନିହାତି ଦରକାର କାହିଁକି ନା ଛୁଆମାନଙ୍କ ପାଇଁ ସ୍ପେସିଆଲି ସେମିତି କେତେ କାମ ଅଛି ସେଟା ଛୁଆମାନେ ହିଁ କରିପାରେ ତେଣୁ ୱେଷ୍ଟର୍ନ ଓଡ଼ିଶାର ଯୋଉ ମାଇଗ୍ରେସନ ବ୍ରିଟିଶ ମାଇଗ୍ରେସନ ଆମେ ଦେଖୁଛୁ ବର୍ତ୍ତମାନ ଏଇ 3 ମାସ ଭିତରେ ଆମେ 3 ଜାଗାରେ ରେସ୍କ୍ୟୁ କରିଥିଲୁ ପ୍ରାୟ 60
माइग्रेंट लेबर नियाली रु आम रेस्क्यू करूँ।